ନା ଦେଖନ୍ତୁ, ଆପଣ ଜାଣିଛନ୍ତି କ'ଣ ପାଇଁ ବ୍ୟାନ୍ ହେଇଥିଲା। ଆମର ପ୍ରଡ୍ୟୁସର ଭାଇ ଅରିନ୍ଦ ଭାଇ କମ୍ପ୍ଲେନ୍ ଦେଲେ କି ମୋ ପିକ୍ଚରକୁ ଚଲେଇ ଦେଉନାହାନ୍ତି କେଉଁଠି ସମ୍ବଲପୁରରେ। ଆମେ ଫୋନ୍ରେ କଥା ହେଇଥିଲୁ, ପ୍ରୁଫ୍ ପାଇଥିଲୁ ଆଜ୍ଞା, ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତା'ର ପ୍ରୁଫ୍ ପାଇଲେ, ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ ମୋ ଏତେ ହେଲା ପରେ ବି ସେଥିରେ କୁନାବୁ ଆମର ଅଛନ୍ତି ଓଡ଼ିସି ଚେୟାରମ୍ୟାନ୍ ମୋର ବନ୍ଧୁ, ସେ ମୋତେ କାଲି ଫୋନ୍ କରି କହିଲେ ଟୁଟୁ ସାଙ୍ଗ ଦେଇ ଚାଲିବା, ଆମେ ଏଇଟା ସଲ୍ଭ କରିଦେବା। ମୁଁ କିଏ କିଏ ଆସୁଛନ୍ତି କହିଲେ, ମୁଁ ଅରିନ୍ଦମ ଡାକିଛି, ତତେ ଡାକୁଛି, ଆଉ ଆମର ସୀତମ ଭାଇ ଆର୍ଟିଷ୍ଟ ସେକ୍ରେଟେରୀ ତାଙ୍କୁ ଡାକୁଛି, ପ୍ଲସ୍ ମନୋଜ ଡାକୁଛି। ମୁଁ କହିଲି ଦେଖୁନା ଦେଖ, ଯଦି ମନୋଜ ବି ଆସିବ ତାହେଲେ ଆମେ ସଲ୍ଭ କରିଦେବୁ, କିଛି ଅସୁବିଧା ନାହିଁ। ଓକେ, ସେ ଆସୁଛି। ମୁଁ ଅରିନ୍ଦମ ଫୋନ୍ କଲି, ମୁଁ କହିଲି ଅରିନ୍ଦମ ଦେଖ ଫ୍ଲାଟ ଉଠେ ଛାଡ଼ ଯାହା ହେଲା ଆମର ହେଲା, ଆମେ ବ୍ୟାଣ୍ଡ ଉଠେଇଦେବା। ମୁଁ ଠିକ୍ ଅଛି, ଦେଖ ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା ଆମର କିଛି ନାହିଁ, ଗୋଟେ ପଡ଼ୁଛି ହଇରାଣ ହେଇଥିଲା ବୋଲି, ଯଦି ସିଏ ଚାହୁଁଛି ଇଏ କରେ ଆମେ ରାଜି ହେଲୁ। ଶୁଣନ୍ତୁ, ତା'ପରେ କିଏ ଶୁଣନ୍ତୁ, କେତେବେଳେ କ'ଣ କିଏ କହୁଛି ମୁଁ ଜାଣିନି, ମୋ କଥା ଶୁଣନ୍ତୁ। ମୁଁ ସେଇଥିପାଇଁ ମିଡ଼ିଆ ଦୌଡ଼ୁଥିଲେ ଲୋକ ଆଜ୍ଞା, ମୁଁ ଚାହିଁନି କଲେ ମୋତେ, ମୋ ବିଷୟରେ ବହୁତ ଲୋକ ବହୁତ ଥର କହିଲେ ଟୁଟୁ ନାଇଁ ଫିଲ୍ମ କରିନି, ମନେ ହୁଏ ମୋତେ ବ୍ୟାନ୍ କରିଦେଲେ, ସେ କହିଲେ ମୋ ବେଳେ ପିକ୍ଚର ସେ ବନେଇ ପାରିବେନି। ଇଏ ବି ସତ କଥା, ମୁଁ ତାଙ୍କ ପିକ୍ଚର ବନେଇପାରିବିନି। ଏଇ ଯେଉଁ ମାଇଣ୍ଡ ଗେମ୍ ପିକ୍ଚର, ଆଉ ତରଙ୍ଗ ଯେଉଁ ପିକ୍ଚର କରିଥିଲେ କି ପାଜୁର ଇଏ, ସେ ପିକ୍ଚର ମୁଁ ବନେଇପାରିବି, ମୁଁ ଜିନ୍ଦରେ ବନେଇପାରିବି ଆଜ୍ଞା। ଏତେ ଡିଜାଷ୍ଟର ପିକ୍ଚର ମୁଁ କେହି ବନେଇପାରିବିନି। ମୁଁ ଟୁଟୁ ନାୟକ, ମୁଁ ବନେଇବି ଆଇ ଲଭ୍ ୟୁ, ପ୍ରେମୀ ନମ୍ବର ୱାନ୍, ମୁଁ ତ ଲାଭ କରୁଛି। ଛାଡ଼ନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। କୁନାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ଓଡ଼ିସି ଚେୟାରମ୍ୟାନ୍, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ ସୀତମ ସମସ୍ତେ ହେଇଥିଲୁ, ଆମେ ଉପସ୍ଥିତିରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବୁ ଫୋନ୍ କଲେ ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ମୋତେ ଯେମିତି ଆମର ଦେଖିଥିବେ ଫିଲ୍ମରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ ଏଇଟା ଉଠେଇ ଦିଅ ସେଇଟା ଉଠେଇ ଦିଅ, ଆରେ ଇଏ କ'ଣ। ମୁଁ ଶୁଣିଲି ମୋତେ ଦୁଃଖ ଲାଗିଲା, ସେ କୁନାଦେବୀଠୁ କହୁଛନ୍ତି ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ୍ ଆସିଥିଲେ, ଶାହରୁଖ ଖାନ୍ ଆସିଥିଲେ, ଆମକୁ କାଇଁ ଡାକିଲେନି। ଆରେ ତମେ କ'ଣ, ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ ହେଁ। ମାନେ ବୁଝିବାରେ ସେ ନିଜର ଫର୍ଷ୍ଟ ଇଗୋରେଜ୍ ଅଛି, ସେ ଅଧଘଣ୍ଟା କଥା ହେଲେ ବ୍ୟାଣ୍ଡ ବିଷୟରେ କିଛି କଥା ନାହିଁ, ତମେ କାଇଁ ଆସିବନି। ମୋତେ କୁହନ୍ତୁ, ଆପଣମାନେ ମିଡ଼ିଆ ଭାଇ, ଆପଣ ଜାଣିପାରୁନାହାନ୍ତି ଖେଳ କ'ଣ, ସେ ଜାଣିନେଲାଣି ମୋର ଫିଲ୍ମ କ୍ୟାରିୟର ଶେଷ। ଦେଖନ୍ତୁ, 5 ବର୍ଷ ହେଲା ସେ କରୁଛି ଗୋଟା ମାଇଣ୍ଡ ଗେମ୍, 5 ବର୍ଷ ହେଲା ଫିଲ୍ମ କରିଛି, ସେ ଗୋଟିଏ ମାଇଣ୍ଡ ଗେମ୍ ଚାଲିଛି। ମାଇଣ୍ଡ ଗେମ୍ କ'ଣ ହେଲା, ଗୋଟେ ଦୁଃଖ ଲାଗିଲା, ପ୍ରଡ୍ୟୁସର ଭାଇ ମାର୍ଥାବୁ କାନ୍ଦିକି କହିଲେ ଟୁଟୁ ବାବୁ ମୋତେ ମାରିଦେଲେ। ସେ ଦେଖନ୍ତୁ, ସେ କ'ଣ କରିବ, ମୁଁ ବୁଝିପାରୁଛି ତାଙ୍କ ଦୁଃଖଟା, ଗୋଟେ ପ୍ରଡ୍ୟୁସର ହେଲେ 5 କୋଟି ଖର୍ଚ୍ଚ କରିଛି, ସେ କାନ୍ଦିବ, ତେଣୁ କ'ଣ କରିବ, ହିରୋ ତ ନେଇଯାଇଛି, ତେଣୁ ମୋ ମୁଣ୍ଡ ଅଠାରେ ବଳିଦେଲେ। ଠିକ୍ ଅଛି, ଓକେ, ମୁଁ କହିବା ତ ମନୋଜ ବାବୁଙ୍କୁ, ଆପଣ ଯଦି ଫିଲ୍ମ କରୁଛନ୍ତି, ମାର୍ଥାବୁ ଆପଣଙ୍କ ଉପରେ ବିଶ୍ୱାସ କରି ଫିଲ୍ମ କଲେ, ଆପଣଙ୍କ ଲେବୁଲ୍ ଅଫ୍ ବନେଇଥାନ୍ତି, ଯେତିକି ଆପଣ ହିରୋ ହେଲେ ଯେଉଁ ପଇସାରେ ରିଟର୍ନ ମିଳିବ, ଆପଣ ଅନୁଭବ ପରିଣାମ ଅବସ୍ଥା ନୁହନ୍ତି ଯେ 2 କୋଟି ଖର୍ଚ୍ଚ କଲେ 2 କୋଟି ରିଟର୍ନ ମିଳିବ। ଆପଣ ହେଉଛି, ଆପଣ ଲେବୁଲ୍ ହେଉଛି 20-25 ଲକ୍ଷ ପିକ୍ଚର ବନେଇଲେ ରିଟର୍ନ ଆସିବ ନା। ମ୍ୟାମ୍ ବହୁତ ଦେଖନ୍ତୁ, ମୋତେ ସେମାନେ ବିଲେଭ୍ କରୁଛନ୍ତି ଟୁଟୁରାଏ ପ୍ରଡ୍ୟୁସର ନୁହଁ, ଯଦି ଟୁଟୁରାଏ ପ୍ରଡ୍ୟୁସର ନୁହଁ ତାହେଲେ 100ଟା ଲୋକ ଟୁଟୁନାଏ ପ୍ରଡ୍ୟୁସର କାହିଁ ଅଛନ୍ତି, 100ଟା ପ୍ରଡ୍ୟୁସର କାହିଁ ଅଛନ୍ତି 100%। ଦେଖନ୍ତୁ, ମୁଁ ତ ଡିଜେ ଆସିଲା, ଦେଖନ୍ତୁ କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ। ଶେଷ ଲାଇନ୍ କହିଲି, ଦେଖନ୍ତୁ, ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ ଅଛି କ୍ଷମା କରିଦେବା, ଆମ ଭାଇମାନେ ସବୁ କହିଲେଣି, ତଥାପି ତମେ ବେଇ ଯାଇକି ଆସୁନ, ଏଇଟା କି କଥା, ଆସ ବ୍ୟାନ୍ ଭାଇ। ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟ ନେଇ କଲା, ମୋତେ ଲାଗୁଛି କହିବି ମୋ ଭାଇ। ଶୁଣନ୍ତୁ, ସହିପାରୁନାହାନ୍ତି ଭାଇ, ସହିପାରିବେନି, ମାନେ ଟୁଟୁ ନାଇଁ ଛାଡ଼, ଟୁଟୁ ନାଇଁ ଟୁଟୁ ନାଇଁ ସାର୍ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼ କହିବିନି। ମୋ କହିବା ଇଣ୍ଡଷ୍ଟ୍ରି ଭଲ ହଉ, ମନୋଜ ମୁଁ ତ ବଡ଼ ଭାଇ, ଆଜି ତୁ ଯେଉଁ କହିଲୁ ସେଦିନ ଟିଭିରେ କହିଲି, ମୁଁ କହିନି ଆନ୍ସର୍ ଦେଉନି, ତମ ପିକ୍ଚର ଯେଉଁ ଦେଖିବାକୁ ଯାଇଥିଲି, ମୁଁ ଯାଇନଥିଲି, ମୋତେ 4-10 ଥର ଫୋନ୍ କରିଥିଲ, ମନେ ଅଛି, କହିବି ଥରେ ଫୋନ୍ କଲ ଟୁଟେ, ତମେ ପିକ୍ଚର ନ ଦେଖିଲେ ହେବନି, ତମ ବାଇକ୍ଟା ମେନ୍ ଦରକାର, ଆଜି ଇଭିନିଂରେ ଆସ। ମୁଁ କହିଲି ଦେଖ, ଆଜି ଇଭିନିଂ ଯାଇପାରିବିନି, ଜଣେ ମୋତେ ବନ୍ଧୁ ରହିଛି ଖାଇବା ପାଇଁ ଫ୍ୟାମିଲି ସହ, ଆଜି କାଲି ଯିବା, ଓକେ ଟୁଟେ କାଲି ଇଭିନିଂରେ ପକ୍କା। ମୁଁ କହିଲି ଓକେ, ବଟ୍ ମୁଁ ଜାଣିଥିଲି କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ମୁଁ ସକାଳେ ଫୋନ୍ ଟୁଟେ ଇଭିନିଂ ଆସନ୍ତୁ, କହିଲି ମନୋଜ ଦେଖ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଟା ମୁଁ ମିସ୍ କରିବିନି ୱାର୍ଲଡ କପ୍, ତେଣୁ ମୁଁ ଆଜି ସାଡ଼େ କାଲି ଆଡ଼େ ଯିବା। ପୁଣି ମୋତେ ଫୋନ୍ କଲା, ଟୁଟେ ଆସନ୍ତୁ, ମୁଁ କହିଲା ପଡ଼ୁଛ ଭାଇ ନେଇକି ଆସ, ମୁଁ 7-8 ପଡ଼ୁଛ ନେଇକି ଗଲି, ମୋ କଥା ଏଇଟା ମୋର ଭୁଲ ହେଲା।
ତୁମେ ଡାକିଲ ଯେହେତୁ ଅତିଥି ସେ ଡାକିଲ ଆମେ ତୁମକୁ ଇଏ କଲୁ ମୁଁ କହିଲି ପିଛା ବଢ଼ିଆ ହେଇଛି ଇଏ ହେଇଛି କିନ୍ତୁ ମୁଁ ଜାଣିଛି ପିଛା କ'ଣ ସେ ମୁଁ ଜାଣିଛି ଇଣ୍ଡଷ୍ଟ୍ରି ଜାଣିଛି ସବୁ କିଛି ଆଚ୍ଛା ଶୁଣନ୍ତୁ ମାତ୍ର କଥା କହିବି ଶୁଣ ଶୁଣନ୍ତୁ ଆଜ୍ଞା ଦେଖନ୍ତୁ ଆଜି ମୁଁ ଖୋଲିକି କହୁଛି ସେ ଭିଡ଼ିଓ ଭାଇରାଲ୍ଟା କିଏ କଲା ସେ ଭିଡ଼ିଓର ସୁଟିଂ କିଏ ଜାଣିଛନ୍ତି ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି ଆପଣ ମନୋଜ ମିଶ୍ର ଡାକିଲା ଫିଲ୍ମ ଦେଖିବା ପାଇଁ ଆମେ ପଡ଼ୋଶୀ ଜଣେ ଯାଇଥିଲୁ ସେଠି ଦେଖିଲା ବେଳକୁ ତାଙ୍କ ଗାର୍ଲଫ୍ରେଣ୍ଡ କ୍ୟାମେରା ମୋବାଇଲ୍ ଧରି ଟୁଟୁଆ କିଛି ବାଇଟ୍ ଦିଅନ୍ତୁ ଆପଣ ବାଇଟ୍ ଦେଲେ ଇଏ ହେବ ମୁଁ ଗୋଟେ ଶୁଣ ଯେତେବେଳେ ଡାକିଛି ଗୋଟେ ପଡ଼ୋଶୀ ଭାଇ ଅଛି ଠିଆ ହେଇ ମୁଁ କ'ଣ କହିବି ପିଛା ବଢ଼ିଆ ହେଇଛି ବଟ୍ ମୁଁ ଜାଣିଛି କ'ଣ କ'ଣ କରିବି ଭାଇ ଗୋଟେ ପଡ଼ୋଶୀ ଭାଇ ଗୋଟେ ଇଏ ଶୁଣ ପଡ଼ୋଶୀ ଭାଇ ମୋ ମରିଯିବ କହିବାକୁ ପଡ଼ିବ ନା ଭାଇ ଡେଫିନେଟଲି ପଡ଼ୋଶୀ ଭାଇ ଠିଆ ହେଇଛି ପାଖରେ ଦେଖନ୍ତୁ ଯେଉଁ ତିନି ଜଣ ଲୋକ ଡାକିଥିଲେ ଗେଷ୍ଟ କରିକି ସେ ତିନି ଜଣ ହିଁ ଥିଲୁ ଆଉ ଗୋଟେ ଏକ୍ସଟ୍ରା କି ଲୋକ ନଥିଲେ ସାର୍ ମୋ ଭୁଲ କି କଥା ଭାଇ ଭାଇ ମାଥା ବୁଝ ପଡ଼ୋଶୀ ଭାଇ କାନ୍ଦି କାନ୍ଦି କହୁଛନ୍ତି ଟୁଟୁଟେ ତ କାହିଁ ମୁଁ ବୁଡ଼ିଦେଲ ଆରେ ଭାଇ ଭତର କଥା କୁହ ପୂଜାରେ ତିନିଟା ବିଜୁ ରିଲିଜ୍ ହେଲା ରାମ ଆମର କଟକ ଆଉ ମାଲିଗିରି ଯେତେବେଳେ ତିନିଟା ବଡ଼ ବିଜୁ ରିଲିଜ୍ ହେଉଛି ତୁମେ ସେ ଓହ୍ଲେଇ ଯାଇଥିଲେ ସେ ଟିଭି ଫ୍ରିଜ୍ ଏସି ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ BSDS ଡିଷ୍ଟ୍ରିବ୍ୟୁଟର୍ସ ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ EMI ସହିତ କ୍ୟାସବ୍ୟାକ୍ର ସୁବିଧା ମଧ୍ୟ ଅଛି ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ ଆଜି ହିଁ ଆସନ୍ତୁ BSDS ଡିଷ୍ଟ୍ରିବ୍ୟୁଟର କଲେଜ ସ୍କୋୟାର ନିୟର ସାଇ ମନ୍ଦିର କଟକ ଆଣ୍ଡ ଜଗନ୍ନାଥ ରୋଡ ଢେଙ୍କାନାଳ କଣ୍ଟାକ୍ଟ 9937168426 or 9438384435